ନମସ୍କାର। ପୁନର୍ବାର ପ୍ରକୃତରେ ଏହି ଅଧିବେଶନରେ ଆପଣମାନଙ୍କୁ ମୁଁ ଭେଟିଛି, ଧନ୍ୟବାଦ। ପ୍ରକୃତରେ ଆଜି ମଧ୍ୟ ଆମମାନେ ବାକ୍ୟକୁ ନେଇକି ଆରମ୍ଭ କରିବା। ମାଥ୍ୟୁ ପୁସ୍ତକ 2 ପର୍ବ 1ରୁ ଆମମାନେ ପଢ଼ିବା। ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିମରେ ଯୀଶୁଙ୍କର ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲେମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲେମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି। ହଁ, ଆଜି ମଧ୍ୟ ଆମମାନେ ମାଥ୍ୟୁ 2 ପର୍ବକୁ ନେଇକି ଆମମାନେ ପ୍ରକୃତ ଚିନ୍ତା କରିବା। ଯେତେବେଳେ ଆମମାନେ ବାଇବଲକୁ ପ୍ରକୃତରେ ଆମମାନେ ପଢ଼ୁଛୁ, ଆମମାନେ ସେଠି ସ୍ପଷ୍ଟ ଭାବରେ ଦେଖିବା କି ପରମେଶ୍ୱର ପ୍ରତ୍ୟେକ ବାକ୍ୟ ପଛରେ ତାଙ୍କ ହୃଦୟକୁ ରଖିଛନ୍ତି, ଆଉ ପ୍ରକୃତ ତାଙ୍କ ଉଦ୍ଦେଶ୍ୟକୁ ରଖିଛନ୍ତି। ସେଥିପାଇଁ ଆଜି ମାଥ୍ୟୁ 2 ପର୍ବର ଯଦିଓ ବି କାହାଣୀ ଆମମାନେ ଅନେକ ଥର ଶୁଣି ଆସିଛୁ, ଯୀଶୁଙ୍କର ଜନ୍ମ ସମୟରେ ସେଟା ପଣ୍ଡିତମାନେ ଗଲେ ଆଉ ଯୀଶୁଙ୍କୁ ଭେଟିବା ପାଇଁ ଗଲେ। କେତେ ଜଣ ଗଲେ ପଣ୍ଡିତମାନେ? ଅନେକ ସମୟରେ ଆମମାନେ ଶୁଣିଛୁ ପ୍ରକୃତରେ ହଁ 3ଟା ପଣ୍ଡିତମାନେ ଯୀଶୁଙ୍କୁ ଭେଟିବା ପାଇଁ ଗଲେ, କିନ୍ତୁ ବାସ୍ତବରେ ସେ ପ୍ରକାର ନାହିଁ। ବାସ୍ତବରେ ବାଇବଲ ଲେଖା ହେଇଛି ଅନେକ ପଣ୍ଡିତମାନେ ଯୀଶୁଙ୍କୁ ଗଲେ। ଯେହେତୁ ସେ 3ଟା ଜିନିଷ ନେଇକି ଯାଇଥିଲେ, ସେଥିପାଇଁ ଲୋକମାନେ ଭାବନ୍ତି କେବଳ 3ଟା ପଣ୍ଡିତ ଯାଇଥିଲେ। ସେ ପ୍ରକାର ମୁଁ କ'ଣ ପାଇଁ ବିଷୟ କହିବା ପାଇଁ ଚାହେଁ, ଆମେ ଗୋଟେ ଜିନିଷ ବିଶ୍ୱାସ କରୁଛୁ, ବଟ୍ ସେ ପ୍ରକାର ବିଷୟ ବାଇବଲରେ ନାହିଁ। ତାର ତ ସେଇଟା ଆମମାନଙ୍କର ଚିନ୍ତା। ଆମମାନେ ଅନେକ ସମୟରେ ଆମେ ଯେଉଁ ଚିନ୍ତାକୁ ବିଶ୍ୱାସ କରିଥାଉ, କିନ୍ତୁ ଆମେ ଭାବିଥାଉ କି ମୁଁ ବିଶ୍ୱାସ କରୁଛି। ଆମମାନେ ଆମମାନଙ୍କର ଭାବନାକୁ ବିଶ୍ୱାସ କରିବା ଦ୍ୱାରା ଆମମାନେ କେବେ ମଧ୍ୟ ବିଶ୍ୱାସକୁ ଆମେ ପାଇନଥାଉ। ବିଶ୍ୱାସ ବାକ୍ୟକୁ ବିଶ୍ୱାସ କଲେ ହିଁ ଆସିବ। ସେଥିପାଇଁ ବାଇବଲ ଲେଖା ହେଇଛି ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଯେଉଁମାନେ ଯୀଶୁଙ୍କର ବାକ୍ୟ ଶୁଣିବେ ସେମାନେ ବିଶ୍ୱାସକୁ ପାଇବେ। ହଁ, ଅନେକ ସମୟରେ ଆମେ ଯୀଶୁଙ୍କର ବାକ୍ୟ ଶୁଣୁଛୁ, ବଟ୍ ଆମମାନଙ୍କ ହୃଦୟ ଭିତରେ ସେ ପ୍ରକାର ବିଶ୍ୱାସ ଆସୁନାହିଁ। ମୁଖ୍ୟତଃ କେଉଁ ପ୍ରକାର ବିଶ୍ୱାସ ଆମମାନେ ସହଜରେ ପାଇନଥାଉ, ସେ ବିଶ୍ୱାସ ହେଉଛି ହଁ ମୋର ପରିତ୍ରାଣର ବିଶ୍ୱାସ। ଅନେକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ସେ ପ୍ରକାର ପ୍ରଶ୍ନ ଆଉ ସେ ପ୍ରକାର ସନ୍ଦେହ ଥାଇପାରେ କି ହଁ ପ୍ରକୃତରେ ମୁଁ ସତରେ ପରିତ୍ରାଣ ପାଇଛି କି, ସତରେ ମୁଁ ପାପରୁ ଉଦ୍ଧାର ପାଇଛି କି, ସତରେ ମୁଁ ପବିତ୍ର କି, ସତରେ ମୁଁ ଧାର୍ମିକ କି। ଯେତେବେଳେ ଆମେ ନିଜକୁ ଦେଖୁଛୁ, ଯେତେବେଳେ ଆମେ ବାକ୍ୟକୁ ଦେଖୁଛୁ, ବେଶୀ ଅଲଗା। ହଁ, ଲୋକମାନେ ବାଇବଲକୁ ସ୍ୱୀକାର କରିଥାନ୍ତି, ବଟ୍ ସେମାନେ ନିଜକୁ ଯେତେବେଳେ ଦେଖିଥାନ୍ତି ବାଇବଲକୁ ସେମାନେ ଫିଙ୍ଗି ଦେଇଥାନ୍ତି। ସେମାନେ କହିଥାନ୍ତି ହଁ ବାକ୍ୟ ସତ, କିନ୍ତୁ ମୁଁ ତ ସେ ପ୍ରକାର ଶାରୀରିକ ଭାବରେ ଜୀବନ ବଞ୍ଚୁଛି, ମୁଁ ତ ବେଶୀ କଦର୍ଯ୍ୟ ଭାବରେ ଜୀବନ ବଞ୍ଚୁଛି, କେମିତି ମୁଁ କହିପାରିବି? କିନ୍ତୁ ସେଟା ଅନେକ ଲୋକମାନେ କୁହନ୍ତି ଆମମାନେ ପରିତ୍ରାଣ ପାଇଥିବା ପାପୀ, ଉଦ୍ଧାର ପ୍ରାପ୍ତ ପାପୀ। ହଁ, ସେ ପ୍ରକାର କିଛି ବି ନାହିଁ ସତରେ। ଉଦ୍ଧାର ପ୍ରାପ୍ତ ପାପୀ ମାନେ କିଏ ବି ନାହାନ୍ତି, ଉଦ୍ଧାର ପ୍ରାପ୍ତ ପାପୀ କିଏ ବି ନାହିଁ। ଯିଏ ଉଦ୍ଧାର ପାଇବ ସେ ଉଦ୍ଧାର ପାଇବ, ଯିଏ ପାଇନି ସେ ପାଇନି। ଜଣେ ଲୋକ ପ୍ରକୃତରେ ଗୋଟେ ବନ୍ଧରେ ପଡ଼ିଗଲା, ତାକୁ ଯେତେବେଳେ ଆମେମାନେ ବଞ୍ଚିବା ପାଇଁ ଯିବା, ଆମେ ଅଧା ରାସ୍ତାକୁ ଆଣିବା, ତାପରେ ଛାଡ଼ିଦେବା, ହଁ ଏବେ ତୁମର କାମ, ତୁମେ ଏବେ ନିଜ ଚେଷ୍ଟା ଦ୍ୱାରା ଆସ, ତାହେଲେ ସତରେ ସେ କ'ଣ ଆସିପାରିବ କି? ସେ କେବେ ମଧ୍ୟ ଆସିପାରିବ ନାହିଁ। ତାହାର ଅର୍ଥ ଏଇଟା, ଉଦ୍ଧାରର କିଛି ଅର୍ଥ ରହିଲା ନାହିଁ। ସେ ଅଳ୍ପ ଦୂର ଥିଲେ ମଧ୍ୟ ସେ ବୁଡ଼ିକି ଆଉ ଥରେ ମରି ପାରିବ। ସେମିତି ଯୀଶୁ ଯେତେବେଳେ ଆମମାନଙ୍କୁ ଉଦ୍ଧାର କରିବେ, ସେ ଆମମାନଙ୍କୁ ଅଧା ଉଦ୍ଧାର କରିବେ, ଆଉ ଅଳ୍ପ ସେ ଛାଡ଼ିଦେବେ। ଆଉ ଅଳ୍ପ ବିଷୟ ପାଇଁ ଆମମାନେ ସେଇଟା କାମ କରିବା, ସେ ପ୍ରକାର ବିଷୟ ନାହିଁ। ସେଥିପାଇଁ ଆପଣମାନେ ଆଜି ବିଷୟ ଚିନ୍ତା କରିବା ଦରକାର କି ହଁ ଯୀଶୁ ଯେତେବେଳେ ଆମମାନଙ୍କୁ ଉଦ୍ଧାର କଲେ, ସେ କେତେ ପରିମାଣ ସେ ଆମମାନଙ୍କୁ ଉଦ୍ଧାର କରିବେ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଆଜି ଆମମାନଙ୍କର ହୃଦୟ ଭିତରେ ଆମମାନେ କେବେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିଶ୍ୱାସ କରିପାରିନଥାଉ। ଆମମାନେ 100କୁ 100, ଶତକଡ଼ା 100କୁ 100 ଭାଗ ଆମେ ବିଶ୍ୱାସ କରିନଥାଉ। କାହିଁକି? ଆମମାନଙ୍କର ହୃଦୟ ଭିତରେ ସେ ଗୋଟେ ଚିନ୍ତା ଥାଏ। ଆମମାନଙ୍କ ହୃଦୟ ଭିତରେ ପ୍ରକୃତରେ ଆମମାନେ ଭାବିଥାଉ କି ହଁ ଏଇଟା ପ୍ରକୃତରେ କେମିତି ହେଇପାରିବ, ଯାହା ମୁଁ କରିପାରୁନାହିଁ ତାହେଲେ କେମିତି ହେଇପାରିବ। ସେଥିପାଇଁ ଯେତେବେଳେ ଆମେ ବାଇବଲକୁ ଦେଖିବା, ବାଇବଲ ସେରେ ଅନେକ ଲୋକମାନେ ହଁ ବାଇବଲକୁ ଦେଖୁଛନ୍ତି, କିନ୍ତୁ ସେମାନେ ତାଙ୍କ ହୃଦୟ ଭିତରେ ସେମାନେ କେଉଁ ବିଶ୍ୱାସ କରିବାକୁ ତାଙ୍କ ସବୁ ବଳ ପାଉନାହାନ୍ତି। ହଁ, ସେମାନଙ୍କ ଆଖି ଅଛି ପ୍ରକୃତରେ ବାକ୍ୟରେ, କିନ୍ତୁ ସେମାନଙ୍କ ହୃଦୟ ତାଙ୍କର ଚିନ୍ତାକୁ ସେ ଫଲୋ କରୁଛି। ଆଜି ତ ଆମେମାନେ ପଣ୍ଡିତମାନଙ୍କ ବିଷୟରେ ଆମେ ଚିନ୍ତା କରିବା। ପଣ୍ଡିତମାନେ ଯେତେବେଳେ ସେମାନେ ତାରାକୁ ଅନୁଗମନ କରୁଛନ୍ତି, ହଁ ସେମାନଙ୍କର ଆଖି ଅଛି ତାରା ଆଡ଼କୁ, କିନ୍ତୁ ସେମାନଙ୍କର ହୃଦୟ ଆଉ ଗୋଟେ ଅଲଗା ଦିଗ ଆଡ଼କୁ ସେ ବୋହିକି ଯାଉଛି। ତାଙ୍କ ହୃଦୟ ଭିତରେ ସେମାନେ ଜେରୁସାଲେମ ବିଷୟରେ ଚିନ୍ତା କରୁଛନ୍ତି। କାହିଁକି ଜେରୁସାଲେମକୁ ଯିବାଟା ସେମାନଙ୍କୁ ସଠିକ୍ ଲାଗୁଛି। ଜେରୁସାଲେମ ପ୍ରକୃତି ସେମାନଙ୍କୁ ଲାଗୁଛି କି ହଁ ଏଇଟା ପ୍ରକୃତରେ ଠିକ୍ ରାସ୍ତା ଯେଉଁଟା ଆମେମାନେ ଯାଉଛୁ। ଅନେକ ସମୟରେ ଆମମାନଙ୍କର ଚିନ୍ତାକୁ ଆମେମାନେ ବିଶ୍ୱାସ କରୁଛୁ, ବଟ୍ ଆମେମାନେ ବାସ୍ତବତାକୁ ଆମେ ଜାଣିନୁ। ଯେମିତି ଗୋଟେ ଛୋଟ ବେଳୁ ଗୋଟେ ହାତୀକୁ ଯେତେବେଳେ ନେଇକି ଦଉଡ଼ିରେ ବନ୍ଧା ହୁଏ, ତ ସେ ଯେତେବେଳେ ଛୋଟବେଳୁ ସେ ଦଉଡ଼ିକୁ ଟାଣି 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 ଆସିବ, ତ ସେ କେବେ ମଧ୍ୟ ପାରିନାହିଁ। ସେଥିପାଇଁ ଯେତେବେଳେ ସେ ବଡ଼ ବି ହେଇଯାଏ, ବହୁତ ବଡ଼ ହାତୀ ହେଇଯାଏ, କିନ୍ତୁ ଯେତେବେଳେ ତାକୁ ସେ ସମାନ ଗୋଡ଼ରେ ଗୋଟେ ଏତେ ବଡ଼ ଛୋଟ ଦଉଡ଼ିରେ ବାନ୍ଧିକି ରଖିଦେଲେ ବି ସିଏ ପ୍ରକୃତରେ ବାନ୍ଧି ହେଇକି ରହିଯାଏ। କାହିଁକି? ସେ ଦଉଡ଼ିରେ ବାନ୍ଧି ହେଇନାହିଁ, ସେ ଗୋଟେ ଚିନ୍ତାରେ ବାନ୍ଧି ହେଇଛି କି ହଁ, ମୁଁ କେବେ ମଧ୍ୟ ଫିଟି ପାରିବି ନାହିଁ, ଏଇଟା ମୋ ଦ୍ୱାରା ହେବ ବି ନାହିଁ। ସେଥିପାଇଁ ସିଏ ବାହାରେ ଦେଖାଯାଉଛି ଦଉଡ଼ିରେ ବନ୍ଧା ହେଲା ପରି, କିନ୍ତୁ ତା ହୃଦୟ ଭିତରେ ସିଏ ଗୋଟେ ଚିନ୍ତାରେ ବନ୍ଧା ହେଇକି ଅଛି, ଆଉ ସେ କେବେ ମଧ୍ୟ ସେଇଠୁ ମୁକୁଳି ପାରୁନି। ଆଜି ମଧ୍ୟ ଆମମାନେ ବାହାରେ ଦେଖାଯାଉଛୁ ବାକ୍ୟକୁ ବିଶ୍ୱାସ କଲା ପରେ, କିନ୍ତୁ ଚିନ୍ତା ଭିତରେ ଆମେ ଆମମାନଙ୍କର ହୃଦୟ ଭିତରେ ଆମେ ଚିନ୍ତାକୁ ଫଲୋ କରୁଛୁ ଆଉ ଚିନ୍ତାକୁ ଆମେ ବିଶ୍ୱାସ କରିକି ଆସୁଛୁ। ଯେଉଁ ଲୋକମାନେ ଚିନ୍ତାକୁ ବିଶ୍ୱାସ କରିବେ, ସେମାନେ ପ୍ରକୃତ ବିଶ୍ୱାସକୁ ପାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ଚିନ୍ତାକୁ କ୍ରସ୍ କରିକି ବାକ୍ୟକୁ ବିଶ୍ୱାସ କରିବେ, ସେମାନେ କେବଳ ପ୍ରକୃତ ବିଶ୍ୱାସକୁ ପାଇପାରିବେ। ହଁ, ତାହେଲେ ଚିନ୍ତାକୁ କ୍ରସ୍ କରିକି କେମିତି ଆମେ ବାକ୍ୟକୁ ବିଶ୍ୱାସ କରିପାରିବା? ବାଇବଲରେ ମୁଁ ଗତ ଦିନ ପ୍ରକୃତରେ ଆପଣମାନଙ୍କୁ କହିଥିଲି, ଯିଶାଇୟ ପୁସ୍ତକ 55ର 7 ପଦରେ ବାଇବଲ ଆମମାନଙ୍କର ଚିନ୍ତା ବିଷୟରେ କ'ଣ ବୋଲି କହୁଛି? ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ଦୁଷ୍ଟ ଆପଣାର ପଥ, ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ। କେଉଁଠୁ ସେ ଫେରିବ? ନିଜର ରାସ୍ତା, ନିଜର ଚିନ୍ତାକୁ ସେ ଫିଙ୍ଗି ସେ ପ୍ରଭୁ ନିକଟକୁ ଫେରିବ। ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମମାନଙ୍କର ପରମେଶ୍ୱର ପ୍ରତି ଫେରୁ, କାରଣ ସେ ବହୁଳ ରୂପେ ତାକୁ କ୍ଷମା କରିବେ। ପରମେଶ୍ୱର ଚାହୁଁଛନ୍ତି କେବଳ ଆମ ଚିନ୍ତାକୁ, ଆମମାନଙ୍କ ରାସ୍ତାକୁ ଫିଙ୍ଗିକି ଆମେ ପ୍ରଭୁ ନିକଟକୁ ଫେରିବା। ତାହେଲେ ସେ ଆମ ପାଇଁ ସେ ବହୁଳ ରୂପେ କ୍ଷମା ଓ ଦୟାକୁ ରଖିଛନ୍ତି। କାହିଁକି ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି ଚିନ୍ତାକୁ ଫିଙ୍ଗିବା ପାଇଁ? କାହିଁକି ନା 8 ପଦ ଆମମାନଙ୍କୁ ବାଇବଲ କହୁଛି, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ପରି ନୁହେଁ, କିମ୍ବା ତୁମମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେହିପରି ଆମ୍ଭର ମାର୍ଗ ସକଳ ତୁମମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ଯେତେବେଳେ ଆମେ ବାଇବଲକୁ ଦେଖିବା, ବାଇବଲ ଆମମାନେ କ'ଣ କହୁଛି? ପରମେଶ୍ୱରଙ୍କ ଚିନ୍ତା, ପରମେଶ୍ୱରଙ୍କ ରାସ୍ତା ଆମ ରାସ୍ତାର ବେଶୀ ଅଲଗା। ଯଦି ମୁଁ ପରମେଶ୍ୱରଙ୍କ ରାସ୍ତାରେ ଯିବାର ଅଛି, ଯଦି ମୁଁ ପରମେଶ୍ୱରଙ୍କର ଚିନ୍ତା ଗ୍ରହଣ କରିବାର ଅଛି, ତାହେଲେ ମୋର ଚିନ୍ତାକୁ ଫିଙ୍ଗିବା ଦରକାର। ହଁ, ଏଇଟା ପ୍ରକୃତରେ ଏ ଗ୍ଲାସରେ ପାଣି ଅଛି। ଯଦି ମୋତେ କ୍ଷୀର ଗ୍ରହଣ କରିବାର ଅଛି କି ମହୁ ଗ୍ରହଣ କରିବାର ଅଛି, ତାହେଲେ ଏ ପାଣିକୁ ମୋତେ ଫିଙ୍ଗିବାକୁ ପଡ଼ିବ। ତାହେଲେ ମୁଁ ସେଇଟା ପ୍ରକୃତରେ କ୍ଷୀର ଗ୍ରହଣ କରିପାରିବି, ନହେଲେ ସେଇଟା ମହୁକୁ ମୁଁ ଗ୍ରହଣ କରିପାରିବି। ସେଥିପାଇଁ ଆମମାନଙ୍କୁ ପ୍ରଥମେ ଖାଲି ହେବାର ଅଛି, ପ୍ରଥମେ ଆମମାନଙ୍କୁ ଫିଙ୍ଗିବାର ଅଛି, ତାହେଲେ ଆମମାନେ ଗ୍ରହଣ କରିପାରିବୁ। ଆମମାନଙ୍କ ହୃଦୟ ଭିତରେ ମଧ୍ୟ ପ୍ରଥମେ ଯଦି ଆମ ଚିନ୍ତାକୁ ଆମେ ଫିଙ୍ଗିନୁ, ତାହେଲେ ଆମେ ବାକ୍ୟ କେଉଁ ବିଶ୍ୱାସ କରିପାରିବା ନାହିଁ, ଯଦି ବାକ୍ୟ ବେଶୀ ସହଜ। ହଁ, ସେଇଟା ମାର୍କ 1ର 15 ପଦ ଲେଖା ହେଇଛି, କାଳ ସମ୍ପୂର୍ଣ୍ଣ ହେଲାଣି, ସ୍ୱର୍ଗ ରାଜ୍ୟ ସନ୍ନିକଟ। ତ ମନ ପରିବର୍ତ୍ତନ କର ଆଉ ସୁସମାଚାରରେ ବିଶ୍ୱାସ କର। ବାଇବଲ କେବଳ ଜଷ୍ଟ ଆମମାନଙ୍କୁ ସୁସମାଚାରରେ ବିଶ୍ୱାସ କର ବୋଲି ବାଇବଲ କହୁନାହିଁ, ପ୍ରଥମେ ମନ ପରିବର୍ତ୍ତନ କର। ହଁ, ଆମେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ମନକୁ ନେଇକି ଆସିଛୁ, ଆଜି ଯେଉଁ ପ୍ରକାର ଚିନ୍ତାକୁ ନେଇକି ଆସେ, ସବୁ ବିଷୟକୁ ଫିଙ୍ଗିବା ଦରକାର ଆଉ ଆମମାନେ ପରମେଶ୍ୱରଙ୍କ ମନ ଗ୍ରହଣ କରିବା ଦରକାର। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ପରମେଶ୍ୱରଙ୍କର ମନରେ ଆକାର ରହିପାରିବ। ଯେମିତି ବାଇବଲ ଲେଖା ହେଇଛି, ନୂଆ ଦ୍ରାକ୍ଷା ରସକୁ ତୁମେ ପୁରୁଣା ଖୁମ୍ପାରେ ରଖ ନାହିଁ, ସେଇଟା ଭାଙ୍ଗିଯିବ। ନୂଆ ଦ୍ରାକ୍ଷା ରସକୁ ତୁମେ ନୂଆ ଖୁମ୍ପାରେ ରଖ। ହଉ, ତାହେଲେ ମୋତେ ନୂତନ ହୃଦୟ ଦରକାର, ଯେଉଁଟା ପରମେଶ୍ୱର ବାକ୍ୟ ମୁଁ ବିଶ୍ୱାସ କରିବି। ଏ ପୁରାତନ ହୃଦୟକୁ ମୁଁ ଫିଙ୍ଗିବା ଦରକାର, ପୁରାତନ ବିଷୟକୁ ମୁଁ ଫିଙ୍ଗିବା ଦରକାର। ସେଥିପାଇଁ ଆମମାନଙ୍କର ପୁରାତନ ସ୍ୱଭାବ, ଆମମାନଙ୍କର ଯେଉଁଟା ଚିନ୍ତା ଅଛି, ମୁଁ ସେଇ ଚିନ୍ତା ଉପରେ କେବେ କୌଣସି ବାକ୍ୟକୁ ମୁଁ ଗ୍ରହଣ କରିପାରିବି ନାହିଁ। ସେଇଟା ବାକ୍ୟ କେବେ ମଧ୍ୟ ପ୍ରକୃତରେ ଗ୍ରହଣ କରାଯିବ ନାହିଁ। ସେଥିପାଇଁ ମୋର ପାତ୍ରକୁ ମୁଁ ଖାଲି କରିବା ଦରକାର, ମୋର ହୃଦୟକୁ ମୁଁ ଫିଙ୍ଗିବା ଦରକାର। ଏଇଟା ଯେତେବେଳେ ପଣ୍ଡିତମାନେ ନିଜ ଚିନ୍ତାକୁ ବିଶ୍ୱାସ କରିକି ଯାଉଛନ୍ତି, ଆଉ ଯେତେବେଳେ ସେମାନେ ହେରୋଦ ରାଜା ନିକଟରେ ସେମାନେ ପହଞ୍ଚନ୍ତି, ଆଉ ସେଠି ଦେଖୁଛନ୍ତି କି ସେଠି ଯୀଶୁ ନାହାନ୍ତି, ଯାହାକୁ ସେମାନେ ଦେଖିବା ନିମନ୍ତେ ଦୂର ଦେଶରୁ ସେମାନେ ଆଉ ଚାଲି ଚାଲି ଆସିଥିବେ, କେତେ ଦିନ, କେତେ ରାତି, କେତେ କଷ୍ଟ ଯନ୍ତ୍ରଣା, କେତେ ଅନେକ ଜାଗାରେ ସେମାନେ ଝୁଣ୍ଟିଥିବେ, ଅନେକ ଜାଗାରେ ସେମାନେ ହାଲିଆ ହେଇଥିବେ, ଭୋକରେ, ଶୋଷରେ, କଷ୍ଟରେ, ଶୀତ, ବର୍ଷା, କାକର, ଆମମାନେ ଜାଣିନୁ କେତେ କ'ଣ ବିଷୟ ସେମାନେ ସାମ୍ନା କରିକି ଆସିଥିବେ। କିନ୍ତୁ ଯଦି ସେଥିରୁ ସେମାନେ ଯୀଶୁଙ୍କୁ ଭେଟୁନାହାନ୍ତି, ତାହେଲେ ଏଇଟା କେତେ ବଡ଼ ଭୟଙ୍କର ବିଷୟ, ଏଇଟା କେତେ ବଡ଼ ଦୁଃଖର ବିଷୟ, କେତେ ବଡ଼ ଏଇଟା। ହଁ, ତାଙ୍କ ହୃଦୟ ଭିତରେ କଷ୍ଟ ଲାଗୁଥିବ, ଆରେ ଆମେ ଯୀଶୁଙ୍କୁ ଭେଟି ପାରିଲୁ ନାହିଁ ଶେଷରେ। ମୁଁ ଅନେକ ଲୋକମାନଙ୍କୁ ଭେଟିଛି, ଯେଉଁମାନେ ପ୍ରକୃତରେ ତାଙ୍କର ଜୀବନର ମାନେ ପୁରା 80%, 90% ଲାଇଫ୍ ସେମାନେ ବିତେଇ ସାରିଥିବେ। ଆଉ ଏ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ଶେଷ ମୁହୂର୍ତ୍ତରେ ବି ଥିବେ, ସେମାନେ ଯୀଶୁଙ୍କୁ ବିଶ୍ୱାସ କରିଲା ପରେ ମଧ୍ୟ ଶେଷରେ ମଧ୍ୟ ସେମାନେ ଦେଖାଯାଉନାହାନ୍ତି ସେମାନେ ପବିତ୍ର ଆଉ ଧାର୍ମିକ, ଆଉ ସେମାନଙ୍କ ପାଖରେ କୌଣସି ବିଶ୍ୱାସ ନାହିଁ ସେମାନେ ଆଜି ମଲେ ସ୍ୱର୍ଗକୁ ଯିବେ। ତ ସେମାନେ କେଉଁ ପ୍ରକାର ସ୍ଥିତିରେ ସେମାନଙ୍କର ଜୀବନ ଥିବ? ଏମାନେ ପୂର୍ବ ଦେଶର ପଣ୍ଡିତମାନଙ୍କ ପରି ସେମାନେ ତାଙ୍କ ଜୀବନରେ ସେମାନେ ଯୀଶୁଙ୍କୁ ଅନେଇକି, ବାକ୍ୟକୁ ଅନେଇକି, ଚର୍ଚ୍ଚକୁ ଯାଇକି ଅନେକ ଗୁଡ଼ିଏ ଉପବାସ, ପ୍ରାର୍ଥନା, ଅନେକ ପ୍ରକାର ସଭା ସମିତି, ବିଭିନ୍ନ ପ୍ରକାର ବିଷୟ ସେମାନେ କରିକି ଆସିଛନ୍ତି, କିନ୍ତୁ ଶେଷରେ ସେମାନେ ଯୀଶୁଙ୍କୁ ଭେଟି ପାରୁନାହାନ୍ତି। ତାହେଲେ କେମିତି ହେବ? ବାଇବଲ ମଧ୍ୟ ସେ ପ୍ରକାର କାହାଣୀ ଲେଖା ହେଇଛି, ମାଥ୍ୟୁ ପୁସ୍ତକ 7 ପର୍ବର କାହାଣୀ। ଗତ ଥର ମଧ୍ୟ ମୁଁ ଆପଣମାନଙ୍କୁ ସେ ବିଷୟକୁ ପ୍ରକୃତିରେ କହିଥିଲି। ତ ଆପଣମାନେ ଯଦି ଦେଖିବେ, ମାଥ୍ୟୁ 7 ପର୍ବ 21, 22, 23 ପଦରେ ସେଠି ଲୋକମାନେ ଅଛନ୍ତି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିକି ସେମାନେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଆମେ ସ୍ପଷ୍ଟ ଭାବରେ ପଢ଼ିବା ମାଥ୍ୟୁ ପୁସ୍ତକ 7 ପର୍ବ 21, 22, 23 ପଦ। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନେ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣିନାହିଁ, ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ଏଠି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି ଆଉ ଯୀଶୁଙ୍କ ନାଁରେ ମଧ୍ୟ ସେମାନେ ଅନେକ ଶକ୍ତିର କାର୍ଯ୍ୟ କରୁଛନ୍ତି। ମୋର ଶେଷରେ ଯେତେବେଳେ ଯୀଶୁ ସେମାନଙ୍କୁ ଭେଟୁଛନ୍ତି ଆଉ କହୁଛନ୍ତି କି ମୁଁ ତୁମକୁ କେବେ ହିଁ ଜାଣିନାହିଁ, ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ଏଇଟା ସେ ସମାନ ପ୍ରକୃତିରେ ପଣ୍ଡିତମାନଙ୍କର ଯାତ୍ରା ସଦୃଶ। ବିଶ୍ୱାସର ଯାତ୍ରାରେ ସେମାନେ ଅନେକ ଗୁଡ଼ାଏ ବିଷୟ ସେମାନେ ସାମ୍ନା କଲେ, ଅନେକ ଗୁଡ଼ାଏ ବିଷୟ ସେମାନେ ଏକ୍ସପିରିଏନ୍ସ କଲେ, ଆସିଲେ ଶେଷରେ କିନ୍ତୁ ସେଠି ଯୀଶୁ ସେମାନଙ୍କୁ ଜାଣୁନାହାନ୍ତି, ସେମାନେ ଯୀଶୁଙ୍କୁ କେହି ମଧ୍ୟ ପାଇପାରୁନାହାନ୍ତି, ସେମାନେ ଯୀଶୁଙ୍କ ରାଜ୍ୟରେ ପ୍ରବେଶ କରିପାରୁନାହାନ୍ତି। ତାହେଲେ ଏ ପ୍ରକାର ବିଶ୍ୱାସର କିଛି ଅର୍ଥ ନାହିଁ, ଏ ପ୍ରକାର କାର୍ଯ୍ୟର କିଛି ଅର୍ଥ ନାହିଁ। କାହିଁକି ସେମାନେ ସେ ପ୍ରକାର ବିଷୟକୁ ସାମ୍ନା କରୁଛନ୍ତି? ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ବିଷୟ ଆଗକୁ କହିବି। ତ ଏ ବିଷୟରେ ଆପଣ ଚିନ୍ତା କରନ୍ତୁ, ଏମାନେ ତାହେଲେ ବାକ୍ୟକୁ ବିଶ୍ୱାସ କରିଥିବେ କି? ସେମାନେ ସତରେ ପରିତ୍ରାଣ ପାଇଥିବେ କି? କାହିଁକି ତାହେଲେ ସେମାନେ ଯୀଶୁଙ୍କୁ ଭେଟି ପାରୁନାହାନ୍ତି? ଏମାନେ ମଧ୍ୟ ଅନ୍ୟପଟେ ଯୀଶୁଙ୍କୁ ଭେଟି ପାରୁନାହାନ୍ତି। କେଉଁଠି? ବାହାରେ ନାହିଁ, ତାଙ୍କ ହୃଦୟରେ ତାଙ୍କ ଯୀଶୁଙ୍କୁ ଭେଟି ପାରୁନାହିଁ, ହୃଦୟରେ ସେମାନେ ଯୀଶୁଙ୍କୁ ଏକ ହୋଇପାରୁନାହାନ୍ତି। ତାର ଅର୍ଥ ଏମାନେ ପରମେଶ୍ୱରଙ୍କ ବାକ୍ୟ ସହିତ ତାଙ୍କ ହୃଦୟ ଏକ ନାହିଁ, ପରମେଶ୍ୱରଙ୍କ ବାକ୍ୟର ବିଶ୍ୱାସ ତାଙ୍କ ପାଖରେ ବିଶ୍ୱାସ ନାହିଁ। ଏମାନେ ଏବେ ପର୍ଯ୍ୟନ୍ତ ଯଦି ବି ସେମାନେ ଅନେକ ଶକ୍ତିର କାର୍ଯ୍ୟ କଲେ, ଅନେକ ଭୂତମାନେ ଛଡ଼େଇଲେ, ଅନେକ ଗୁଡ଼ାଏ ଆଶ୍ଚର୍ଯ୍ୟ କର୍ମ କଲେ, ଭାବବାଣୀ କହିଲେ, ବଟ୍ ସେମାନଙ୍କ ହୃଦୟ ଭିତରେ ସେମାନେ କେବେ ମଧ୍ୟ ଯୀଶୁଙ୍କ ସହିତ ଏକ ହୃଦୟ ହେଇନାହାନ୍ତି, ଯୀଶୁଙ୍କ ସହିତ ଏକ ଆତ୍ମା ହେଇନାହାନ୍ତି, ସେମାନେ କେବେ ମଧ୍ୟ ପବିତ୍ର ହେଇପାରିନାହାନ୍ତି। ସେଥିପାଇଁ ସେମାନେ ଅଧାର୍ମିକତା ଭାବରେ ସେମାନେ ଅଧାର୍ମିକ ହେଇକି ସେମାନେ ଆସିଛନ୍ତି। ତା ଅର୍ଥ ସେମାନଙ୍କ ପାଖରେ ଏବେ ବି ପାପ ଅଛି। ଆମେ ପ୍ରକୃତରେ ପରମେଶ୍ୱର ନିକଟକୁ ଯିବା ପାଇଁ ଚାହୁଁଛୁ, ଯଦି ଆମମାନେ ଆମର ନିଜର ସେ ଧାର୍ମିକତା, ଆମର ନିଜର ପାପକୁ ନେଇକି ଆମେ ଯିବା, ତାହେଲେ ଆମେ କେବେ ମଧ୍ୟ ଗ୍ରହଣ କରାଯିବା ନାହିଁ। ଆଜି ପ୍ରକୃତରେ ଏମାନଙ୍କର ହୃଦୟ ଭିତରେ କୌଣସି ଯୀଶୁଙ୍କର ବାକ୍ୟ ନାହିଁ କି ଯୀଶୁଙ୍କର କାର୍ଯ୍ୟ ନାହିଁ। ସେମାନଙ୍କ ପାଖରେ ନିଜର କାର୍ଯ୍ୟ ଅଛି, ନିଜର ପ୍ରତ୍ୟେକ ବ୍ୟକ୍ତିତ୍ୱ ବିଷୟ ଗୁଡ଼ାକ ଅଛି, ଯାହାକୁ ନେଇକି ସେମାନେ ଭାବୁଛନ୍ତି ଆମେ ସ୍ୱର୍ଗକୁ ଯାଇପାରିବୁ। ଆଜି ମଧ୍ୟ ଅନେକ ଲୋକମାନେ ଭାବୁଛନ୍ତି ହଁ ଆମେ ଏ ସୁନା କୁନ୍ଦୁରୁ ଗୁନ୍ଦୁ ରସ ପରି ଆମେ ଅନେକ ଗୁଡ଼ାଏ ବିଷୟ ଧରିଛୁ ଯୀଶୁଙ୍କୁ ଦେବା ପାଇଁ, ସେଥିପାଇଁ ଆମେ ଯୀଶୁଙ୍କୁ ଭେଟି ପାରିବୁ। ସେମିତି ନାହିଁ। କିନ୍ତୁ ଆମମାନେ ଆମ ହୃଦୟ ଭିତରେ ଆମେ ଯାହା ବି ପ୍ରସ୍ତୁତ କରିଥାଉ ନା କାହିଁକି, ଯଦି ଆମମାନେ ପରମେଶ୍ୱର ବାକ୍ୟ ଅନୁସାରେ ଯଦି ଆମେ ଯାଉନୁ, ତାହେଲେ ଆମେ କେମିତି ଯୀଶୁଙ୍କୁ ଭେଟି ପାରିବାନି। ଯଦି ଆମେ ପରମେଶ୍ୱର ବାକ୍ୟକୁ ଯଦି ଆମେ ବିଶ୍ୱାସ କରିବା, କେବଳ ବାକ୍ୟ ଅନୁସାରେ ଯଦି ଆମେ ଆଗକୁ ଯିବା, ତାହେଲେ ଆମମାନେ ପ୍ରକୃତରେ ଯୀଶୁଙ୍କୁ ଭେଟି ପାରିବା। ବାକ୍ୟ କ'ଣ ଥିଲା ଯୀଶୁଙ୍କୁ ଭେଟିବା ପାଇଁ? ବାଇବଲରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯୀଶୁଙ୍କର ଜନ୍ମ ହେବା ବିଷୟରେ କି ମିଖା ପୁସ୍ତକ ଆମମାନେ ଦେଖିବା 5 ମିଖା ପୁସ୍ତକ 5:2 ପଦ। ଏଇଟା ମିଖା ପୁସ୍ତକ 5:2 ପଦ। ମାତ୍ର ହେ ବେଥଲିମ୍ ଉଫ୍ରାତା, ଯିହୁଦାର ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମେ, ତୁମ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ଏଇଟା ଯୀଶୁଙ୍କର ଜନ୍ମ ହେବା ବିଷୟରେ ବାଇବଲ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯୀଶୁ ବେଥଲିମ୍ରେ ଜନ୍ମ ହେବେ। ହଁ, ଯଦି ସେମାନେ ପ୍ରକୃତରେ ବାଇବଲକୁ ଯଦି ବି ସେମାନେ ବିଶ୍ୱାସ କଲେ ନାହିଁ ବେଥଲିମ୍ରେ, ତାହେଲେ ଅନ୍ୟପଟେ ତାରାକୁ ମଧ୍ୟ ସେମାନେ ବିଶ୍ୱାସ କରିବା ଦରକାର କି ତାରା ଯେଉଁଠୁକୁ ଆମକୁ ନେବ ସେଇଠୁକୁ ଯିବା। ଯଦି ପଣ୍ଡିତମାନେ ଜାଣିପାରିଥାନ୍ତେ ଯୀଶୁଙ୍କୁ ଭେଟିବା ବିଷୟରେ, ତାହେଲେ ପରମେଶ୍ୱର ସେମାନେ କେଉଁ ତାରା ଦେବାର ଆବଶ୍ୟକ ନଥିଲା। ପରମେଶ୍ୱର ଜାଣିଛନ୍ତି ପଣ୍ଡିତମାନେ ଯୀଶୁଙ୍କୁ କେମିତି ଭେଟି ପାରିବେ, କେବଳ ତାରାକୁ ଅନୁଗମନ କଲେ ସେମାନେ ପ୍ରକୃତରେ ଯୀଶୁଙ୍କୁ ଭେଟିବେ। ପରମେଶ୍ୱର ତାରାକୁ ଦେଇଛନ୍ତି, କିନ୍ତୁ ପଣ୍ଡିତମାନେ କାହିଁକି ବିଶ୍ୱାସ କଲେ ନାହିଁ? ପଣ୍ଡିତମାନେ ପ୍ରକୃତରେ ସେମାନେ ନିଜକୁ ପଣ୍ଡିତ ବୋଲି ଭାବୁଛନ୍ତି। ପରମେଶ୍ୱର ସେମାନଙ୍କୁ କ'ଣ ବୋଲି ଦେଖୁଛନ୍ତି? ହଁ, ତୁମମାନେ ପ୍ରକୃତରେ ଯୀଶୁଙ୍କୁ କେଉଁ ମଧ୍ୟ ଭେଟି ପାରିବ ନାହିଁ, ଯୀଶୁଙ୍କୁ କେଉଁ ମଧ୍ୟ ଖୋଜି ପାରିବ ନାହିଁ। କାହିଁକି ପ୍ରକୃତରେ ପଣ୍ଡିତମାନଙ୍କ ପାଖରେ ସେ ପ୍ରକାର ନଲେଜ ନାହିଁ ଯୀଶୁଙ୍କୁ ଜାଣିବା ପାଇଁ। କାହିଁକି ପରମେଶ୍ୱରଙ୍କର ଚିନ୍ତା, ପରମେଶ୍ୱରଙ୍କ ରାସ୍ତା ଆମଠାରୁ ବେଶୀ ଭିନ୍ନ, ହଁ କି ନାହିଁ? ଆମେ କେବେ ମଧ୍ୟ ପ୍ରକୃତରେ ଯୀଶୁଙ୍କୁ ଆମମାନଙ୍କର ଚିନ୍ତାରେ ଆମେ ଭେଟି ପାରିବାନି। କିନ୍ତୁ ଆମେ ଯଦି ବାଇବଲକୁ ଦେଖିବା, ବାଇବଲ କ'ଣ କହୁଛି, ଆମେ ରୋମୀ 3:11 ପଦ ଦେଖିବା। ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରେ ଏପରି ଜଣେ ନାହିଁ। ତ ଜଣେ ମଧ୍ୟ ନାହିଁ ଯେ ଯୀଶୁଙ୍କୁ ଅନ୍ୱେଷଣ କରିବ, ପରମେଶ୍ୱରଙ୍କୁ ଖୋଜି ପାଇବ। ପରମେଶ୍ୱର ଆଜି ଆମମାନଙ୍କୁ କହୁଛନ୍ତି ତୁମମାନଙ୍କ ଚିନ୍ତା ଆଉ ମୋର ଚିନ୍ତା ଆକାଶ ଠାରୁ ପୃଥିବୀ କେତିକି ଦୂର ସେତିକି ଦୂର। ହଉ, ପ୍ରକୃତିରେ ଆକାଶମଣ୍ଡଳ ଠାରୁ ପୃଥିବୀ କେତେ ଦୂର ଆମେ ଜାଣିନୁ। ସେତିକି ଡିଫରେନ୍ସ ଅଛି ମୋର ଚିନ୍ତା ଆଉ ସେତିକି ଡିଫରେନ୍ସ ଅଛି ମୋର ରାସ୍ତା ପ୍ରଭୁଙ୍କ ଠାରୁ। ସେଥିପାଇଁ ପରମେଶ୍ୱର କହୁଛନ୍ତି ତୁମେ କେବେ ମଧ୍ୟ ଖୋଜି ପାଇବ ନାହିଁ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ତାରା ଦେଇଛନ୍ତି। ତାରା ଯଦି ସେମାନେ ଅନୁଗମନ କରିବେ, ତାହେଲେ ସେମାନେ ଏକ୍ଜାକ୍ଟଲି ଯୀଶୁଙ୍କୁ ପାଇବେ। ଇଏ ଯୀଶୁ ପ୍ରକୃତି ସେଟା କୌଣସି ସନ୍ଦେହ ନାହିଁ, ସେମାନେ ପୁରା ଏକ୍ଜାକ୍ଟଲି ଯୀଶୁଙ୍କୁ ପାଇପାରିବେ। ହଁ, ଆମମାନେ ମଧ୍ୟ କାହିଁକି ଏକ୍ଜାକ୍ଟଲି ସେ ଯୀଶୁଙ୍କୁ ପାଇପାରୁନୁ? ଆମେ କାହିଁକି ସେ ଏକ୍ଜାକ୍ଟଲି ସେ ଯୀଶୁଙ୍କର ସେ ବିଶ୍ୱାସକୁ ଆମେ ପାଇପାରୁନୁ? ଆମମାନେ ପ୍ରକୃତିରେ ବିଶ୍ୱାସ ଦ୍ୱାରା ନ ଖୋଜିକି ଆମେ କର୍ମ ଦ୍ୱାରା ଖୋଜୁଛୁ। ଆମମାନେ ବାଇବଲ ଗୋଟେ ପଢ଼ିବା। ହଁ, ରୋମୀୟ ପୁସ୍ତକ ଯେତେବେଳେ ଆମମାନେ ଦେଖିବା 9 ପର୍ବ 31 ଆଉ 32, କିନ୍ତୁ ଇସ୍ରାଏଲ ଧାର୍ମିକତାର ବ୍ୟବସ୍ଥା ଅନୁଗମନ କରୁ କରୁ ସେ ବ୍ୟବସ୍ଥା ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। କାହିଁକି? କାରଣ ସେମାନେ ବିଶ୍ୱାସ ଦ୍ୱାରା ତାହା ନ ଖୋଜି କର୍ମ ଦ୍ୱାରା ଖୋଜୁଥିଲେ। ସେମାନେ ସେଇ ବାଧାଜନକ ପ୍ରସ୍ତରରେ ଝୁଣ୍ଟି ପଡ଼ିଲେ। ଇସ୍ରାଏଲ ଲୋକମାନେ ମଧ୍ୟ ଯେତେବେଳେ ପରମେଶ୍ୱର ଯୀଶୁଙ୍କୁ ସେମାନେ ଖୋଜିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବିଶ୍ୱାସରେ ନ ଖୋଜି ସେମାନେ କର୍ମରେ ଖୋଜୁଛନ୍ତି, ସେଥିପାଇଁ ସେମାନେ ଝୁଣ୍ଟି ପଡ଼ୁଛନ୍ତି। ଏଇଠି ପଣ୍ଡିତମାନେ ମଧ୍ୟ ଯେତେବେଳେ ସେମାନେ ବାକ୍ୟରେ ବିଶ୍ୱାସ ନ କରି ଯେତେବେଳେ ସେମାନେ ଚିନ୍ତା ଦ୍ୱାରା ଯେତେବେଳେ ସେମାନେ ଯାଉଛନ୍ତି, ସେମାନେ ମଧ୍ୟ ଝୁଣ୍ଟୁଛନ୍ତି। ତାର ତ ସେମାନେ ମଧ୍ୟ ବାଧା ପାଉଛନ୍ତି, ସେମାନେ ଯୀଶୁଙ୍କୁ କେହି ମଧ୍ୟ ଭେଟି ପାରୁନାହାନ୍ତି। ସେମାନେ ଗୋଟେ ଲୋକ ହେଇଯାଉଛନ୍ତି ଯେଉଁମାନେ ଇସ୍ରାଏଲର ପ୍ରତ୍ୟେକ ମାଆମାନଙ୍କର କାନ୍ଦର କାରଣ ହେଉଛନ୍ତି, ପ୍ରତ୍ୟେକ ଇସ୍ରାଏଲର 2 ବର୍ଷ ସାନ ପିଲାମାନଙ୍କର ମୃତ୍ୟୁର କାରଣ ହେଉଛନ୍ତି। କାହିଁକି? ସେମାନେ ବିଶ୍ୱାସରେ ନ ଖୋଜି କର୍ମରେ ଖୋଜୁଛନ୍ତି। ଆଉ ସେମାନେ ପ୍ରକୃତରେ ସେଇ ସ୍ଥିତିରେ ସେ ପ୍ରକାର ଲୋକ ଭେଟୁଛନ୍ତି ଯିଏକି ଯୀଶୁଙ୍କର ଶତ୍ରୁ। ତା ଅର୍ଥ ସେମାନେ ଶୈତାନକୁ ଭେଟୁଛନ୍ତି। ହେରୋଦ ରାଜା ପ୍ରକୃତରେ ବାଇବଲରେ ଶୈତାନକୁ ବୁଝାଏ। କାହିଁକି? ହେରୋଦ ଯୀଶୁଙ୍କୁ ମାରିବା ପାଇଁ ଚାହୁଁଛି, ଆଉ ଏଇଟା ହେଉଛି ଶୈତାନର ହୃଦୟ। ଆଜି ଲୋକମାନେ ଯୀଶୁଙ୍କୁ ଭେଟିବ ବୋଲି ଯେତେବେଳେ ସେମାନେ ଯାଉଛନ୍ତି, କିନ୍ତୁ ଯେତେବେଳେ ସେମାନେ ପହଞ୍ଚି ଯାଉଛନ୍ତି ସେଇଟା ଯୀଶୁଙ୍କର ଦୁନିଆ ନାହିଁ, ସେଟା ଶୈତାନର ଦୁନିଆରେ ସେମାନେ ଅଛନ୍ତି, ପାପର ଦୁନିଆରେ ଅଛନ୍ତି। ତାର ସେମାନେ ବିଶ୍ୱାସରେ ନ ଖୋଜିକି ସେ ବିଷୟ ସେମାନେ କର୍ମ ଦ୍ୱାରା ଖୋଜୁଛନ୍ତି। ସେମାନେ ବିଶ୍ୱାସରେ ନ ଖୋଜି ନିଜ ଚିନ୍ତା ଦ୍ୱାରା ସେମାନେ ଯାଇଛନ୍ତି। ମୁଁ ମଧ୍ୟ ଲମ୍ବା ସମୟ ଯେତେବେଳେ ପ୍ରକୃତରେ ମଣ୍ଡଳୀ ଭିତରେ ବଞ୍ଚି ଆସିଥିଲି, ଚର୍ଚ୍ଚ ଯାଉଥିଲି, ପ୍ରାର୍ଥନା କରୁଥିଲି, ସଭା ସମିତି ଯାଉଥିଲି। ହଁ, ମୁଁ ଭାବୁଥିଲି ମୁଁ ଯୀଶୁଙ୍କୁ ଭେଟିବି, କିନ୍ତୁ ଯେତେବେଳେ ମୁଁ ମୋ ଜୀବନ ଯେତେବେଳେ ଦେଖେ, ହଁ, ମୁଁ ପ୍ରକୃତରେ ଯୀଶୁଙ୍କୁ କେବେ ମଧ୍ୟ ଭେଟି ପାରୁନାହିଁ। କାହିଁକି? କାହିଁକି ନା ମୁଁ ମୋ ଚିନ୍ତାରେ ଯୀଶୁଙ୍କୁ ଖୋଜୁଥିଲି। ହଁ, ଏ ପ୍ରକାର କଲେ ମୁଁ ଯୀଶୁଙ୍କୁ ଭେଟି ପାରିବି, ସେ ପ୍ରକାର କଲେ ମୁଁ ଯୀଶୁଙ୍କୁ ଭେଟି ପାରିବି। କିନ୍ତୁ ସ୍ପଷ୍ଟ ଭାବରେ ବାଇବଲରେ ପ୍ରଭୁ କ'ଣ ଲେଖିଛନ୍ତି ସେ ସତ୍ୟକୁ ମୁଁ ଜାଣିନାହିଁ। ସେଥିପାଇଁ ବାଇବଲରେ ଲେଖା ହେଇଛି ତୁମେ ବିଶ୍ୱାସରେ ଅଛ କି ନାହିଁ, ତୁମେ ନିଜ ନିଜକୁ ପରୀକ୍ଷା କରିକି ଦେଖ। ଆଜି ଆମେ ଯଦି ବାଇବଲକୁ ପଢ଼ିବା ଦ୍ୱିତୀୟ କରିନ୍ଥୀୟ 13 ପର୍ବ 5 ପଦରେ, ଏଠି ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି କି ତୁମେ ବିଶ୍ୱାସରେ ଅଛ କି ନାହିଁ ନିଜ ନିଜକୁ ତୁମେ ପରୀକ୍ଷା କରିକି ଦେଖ। ଆମେ ବାକ୍ୟ ପଢ଼ିବା, ତୁମେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣ ଆପଣଙ୍କୁ ପରୀକ୍ଷା କର, ଆପଣ ଆପଣାର ବିଚାର କର, କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମମାନଠାରେ ଅଛନ୍ତି ଏହା କି ତୁମମାନେ କିଛି ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ ତାହେଲେ ତୁମମାନେ ପରୀକ୍ଷା ସିଦ୍ଧ ନୁହଁ। ଏଠି ଲେଖା ହେଇଛି କି ଆପଣ ଆପଣଙ୍କ ବିଚାର କର, କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମମାନଙ୍କଠାରେ ଅଛନ୍ତି ଏହା କି ତୁମମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଏହା ଯଦି ନ ହୁଏ ତାହେଲେ ତୁମମାନେ ପରୀକ୍ଷା ସିଦ୍ଧ ନୁହଁ। ଏବେ ପଣ୍ଡିତମାନେ ଯେତେବେଳେ ସେମାନେ ଯାଉଛନ୍ତି, ତାଙ୍କ ଭିତରେ ଏବେ ଯୀଶୁ ନାହାନ୍ତି, ତାଙ୍କ ମଧ୍ୟରେ କିଏ ଅଛନ୍ତି? ହେରୋଦ ଅଛନ୍ତି। ତାହେଲେ ସେମାନେ ବିଶ୍ୱାସରେ ସିଦ୍ଧ ନୁହନ୍ତି, ଆଉ ସେମାନେ ବିଶ୍ୱାସରେ ହିଁ ନାହାନ୍ତି। ସେଥିପାଇଁ ଆମମାନଙ୍କୁ ପରୀକ୍ଷା କରିବା ଦରକାର କି ଆମମାନେ ଯୀଶୁଙ୍କର ଦୁନିଆ ଭିତରେ ଅଛୁ, ଯୀଶୁଙ୍କ ବାକ୍ୟ ଭିତରେ ଅଛୁ, ନା ଆମମାନେ ପ୍ରକୃତରେ ଯୀଶୁଙ୍କର ବାକ୍ୟ ବାହାରେ ଅଛୁ, ନା ଆମମାନେ ପ୍ରକୃତରେ ଆମ ଚିନ୍ତାର ଭିତରେ ଅଛୁ। ବାଇବଲରେ ପ୍ରତ୍ୟେକ ସମୟରେ ଆମେ ଦେଖିବା ପରମେଶ୍ୱର ସେଠି ଦେଖୁଛନ୍ତି ତୁମେ କେଉଁଠି ଅଛ, ତୁମେ ବାକ୍ୟ ଭିତରେ ଅଛ ନା ବାକ୍ୟ ବାହାରେ ଅଛ, ତୁମେ ମାନେ ପ୍ରତିଜ୍ଞା ଭିତରେ ଅଛ ନା ପ୍ରତିଜ୍ଞା ବାହାରେ ଅଛ। ନହ ସମୟରେ ପରମେଶ୍ୱର ଦେଖୁଛନ୍ତି କି ତୁମେ ଜାହାଜ ଭିତରେ ଅଛ ନା ଜାହାଜ ବାହାରେ ଅଛ, ରାହାବ ବେଶ୍ୟାର ଘର ଭିତରେ ଅଛ ନା ତୁମେ ବାହାରେ ଅଛ। ଆମ ପ୍ରକୃତରେ ଯାତ୍ରା 12 ପର୍ବରେ ସେଠି ପରମେଶ୍ୱର ଦେଖୁଛନ୍ତି କି ରକ୍ତ ଲଗାଯାଇଥିବା ଗୃହ ଭିତରେ ଅଛ ନା ତୁମେ ବାହାରେ ଅଛ। ହଁ, ଆଜି ମଧ୍ୟ ମୁଁ ପ୍ରକୃତରେ ଖ୍ରୀଷ୍ଟଙ୍କ ଭିତରେ ଅଛି ନା ବାହାରେ ଅଛି। ଯଦି ମୁଁ ଖ୍ରୀଷ୍ଟଙ୍କ ବାହାରେ ଅଛି ତାହେଲେ ମୁଁ ଦଣ୍ଡ ପାଇବି, ଯଦି ମୁଁ ଖ୍ରୀଷ୍ଟଙ୍କ ଭିତରେ ଅଛି ତାହେଲେ କୌଣସି ଦଣ୍ଡ ମୋ ପାଖରେ ନାହିଁ। ବାଇବଲ ରୋମୀୟ ପୁସ୍ତକ 8 ପର୍ବ 1 ପଦର ବାକ୍ୟ କ'ଣ କୁହେ? ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡ ଆଜ୍ଞା ନାହିଁ। ଯେଉଁମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଭିତରେ ଅଛନ୍ତି ସେମାନଙ୍କ ପାଇଁ କୌଣସି ଦଣ୍ଡ ଆଜ୍ଞା ନାହିଁ। ହଁ, ଏଇଟା ପ୍ରକୃତରେ ପଣ୍ଡିତମାନେ ଯେତେବେଳେ ନିଜକୁ ପାଉଛନ୍ତି ସେମାନେ ଏବେ ହେରୋଦର ଦୁନିଆ ଭିତରେ ଅଛନ୍ତି, ହେରୋଦ ଭିତରେ ଅଛନ୍ତି। ହଁ, ବହୁତ ବଡ଼ ସମସ୍ୟା ଏଇଟା, ପ୍ରକୃତରେ ବହୁତ ବଡ଼ ଦଣ୍ଡ ଘଟିବ। ଇଭେନ୍ ହେରୋଦ ଯଦି ଚାହିଁବ ତାହେଲେ ତୁମେ ଯୀଶୁଙ୍କର ଲୋକମାନେ ଯିଏକି ଭବିଷ୍ୟତରେ ମୋର ଶତ୍ରୁ ଆଉ ମୋର ରାଜ୍ୟକୁ ସେ ନେବେ, ତାହେଲେ ତୁମକୁ ମଧ୍ୟ ପ୍ରକୃତରେ ଆମମାନେ ଦଣ୍ଡ ଦେବା, ସେ ପ୍ରକାର ବି ସେ ତାକୁ ଦଣ୍ଡ ଦେଇପାରିବେ। ଆମମାନେ ପ୍ରକୃତରେ ଦେଖିବା ତାହେଲେ ଯୀଶୁଙ୍କ ବାହାରେ ସେ ଦଣ୍ଡାଜ୍ଞା ଅଛି, ଦୋଷୀକୃତ ଅଛି, ଯୀଶୁଙ୍କ ଭିତରେ ନାହିଁ। ଯେତେବେଳେ ବ୍ୟଭିଚାର ସ୍ତ୍ରୀ ମଧ୍ୟ ଯୀଶୁଙ୍କ ଭିତରେ ଅଣାଯାଉଛି ଯୋହନ 8 ପର୍ବରେ, ସେ ସମୟରେ ସେ କୌଣସି ଦଣ୍ଡକୁ ପାଉନାହିଁ। ଯୀଶୁ ତାକୁ କେଉଁ ଦଣ୍ଡାଜ୍ଞା ବୋଲି ତାକୁ କହୁନାହାନ୍ତି। କାହିଁକି? ଯୀଶୁଙ୍କ ଭିତରେ ଦୟା ଅଛି, ଯୀଶୁଙ୍କ ଭିତରେ କ୍ଷମା ଅଛି। ହଁ, ପ୍ରକୃତରେ ଆମେ ଯେତେବେଳେ ଦେଖିବା ଏଇଠି ପଣ୍ଡିତମାନେ ସେମାନେ ନିଜକୁ ଯେତେବେଳେ ଦେଖୁଛନ୍ତି, ତାଙ୍କ ଚିନ୍ତାକୁ ସେମାନେ ଫଲୋ କରୁଛନ୍ତି, ତ ସେମାନେ ହେରୋଦକୁ ସେମାନେ ଭେଟିଛନ୍ତି ଆଉ ଯୀଶୁଙ୍କୁ ଭେଟି ପାରୁନାହାନ୍ତି। ସେତେବେଳେ ସେମାନେ ପାଉଛନ୍ତି କି ଆମମାନେ ଭୁଲ ରାସ୍ତାରେ ଆସିଛୁ, ଆମମାନେ ପ୍ରକୃତରେ ଆମ ଚିନ୍ତାରେ ଆସିଛୁ, ଏଇଟା ବାକ୍ୟ ରାସ୍ତା ନାହିଁ। ସେହି ସମୟରେ ସେମାନେ ଏକ୍ଜାକ୍ଟଲି ସେଇଠୁ ମନ ଫେରେଇକି ଯାଉଛନ୍ତି। ପରେ ସେମାନେ କେଉଁ ମଧ୍ୟ ଖୋଜୁନାହାନ୍ତି କି ହଁ ପ୍ରକୃତରେ ଏବେ ଯୀଶୁ କିଏ, କୁଆଡ଼େ ଯିବା ବୋଲି। ବିପରୀତ ସେମାନେ କ'ଣ ଚିନ୍ତା କରିବା ଦରକାର କି କ'ଣ ଭାବିବା ଦରକାର, ତା ପରିବର୍ତ୍ତେ ସେମାନେ କେବଳ ତାରକୁ ଅନୁଗମନ କରୁଛନ୍ତି। ଯେତେବେଳେ ଆମେ ମାଥ୍ୟୁ ପୁସ୍ତକ 2:9 ପଦକୁ ଆମେ ଦେଖିବା, ଏଇଟା ଯେତେବେଳେ ସେମାନେ ବାହାରି ଯାଉଛନ୍ତି ତ ଯେଉଁ ତାର ସେମାନେ ପୂର୍ବ ଦେଶରୁ ଦେଖିକି ଆସୁଛନ୍ତି ସେଇ ତାର ସେମାନଙ୍କୁ ଜଗିଛି, ଆଉ ସେମାନେ ତାରକୁ ଅନୁଗମନ କରି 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 ସେମାନେ ଯାଉଛନ୍ତି ଆଉ ଯୀଶୁଙ୍କୁ ଭେଟୁଛନ୍ତି। ସେଥିପାଇଁ ସେମାନେ ବେଶୀ ଖୁସି ହେଉଛନ୍ତି। ହଁ, ତାରାକୁ ଅନୁଗମନ କରିବାର ସମୟ କେବଳ ପରମେଶ୍ୱର ବାକ୍ୟକୁ ଅନୁଗମନ କରିବାର ସମୟ, ବାକ୍ୟକୁ ବିଶ୍ୱାସ କରିବାର ଟାଇମ୍ କେତେବେଳେ? ଯେତେବେଳେ ଆମେ ଆମମାନଙ୍କୁ ସମସ୍ତ ଚିନ୍ତାର ଶେଷକୁ ଆମେ ଦେଖିଛୁ କି ସେଇଟା କେବଳ ମୃତ୍ୟୁ ଆଉ ଧ୍ୱଂସ। ମୁଁ ଗତ ଅଧିବେଶନରେ କହୁଥିଲି ବାଇବଲରେ ହିତୋପଦେଶ 12:14 ପଦରେ କି ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, କିନ୍ତୁ ଶେଷରେ ମୃତ୍ୟୁର ପଥ ଥାଏ। ଆମ ରାସ୍ତା ଆମମାନଙ୍କ ଆଖିରେ ଠିକ୍ ଦେଖାଯାଉଛି, ହଁ ଏଇଟା ରାସ୍ତା ଠିକ୍, ଏଇଟା ଭାବନା ଠିକ୍, କିନ୍ତୁ ଶେଷରେ ମୃତ୍ୟୁର ପଥ ଅଛି। ସେଥିପାଇଁ ଏଇଠି ଯେତେବେଳେ ସେମାନେ ଦେଖିଲେ ହଁ ଆମେ ବହୁତ ଏ ପ୍ରକାର ସମସ୍ୟାକୁ ଆମେ ଆସିଲୁ, ଆମେ ଏଠୁ ଫେରିଯିବା। ବାଇବଲ ମଧ୍ୟ ଅପପୁତ ଯେତେବେଳେ ନିଜର ଚିନ୍ତାର ଶେଷକୁ ଦେଖୁଛି, ଏଇଟା କେବଳ ମୃତ୍ୟୁ, ତାକୁ ସାମ୍ନାରେ କେବଳ ମୃତ୍ୟୁ ଠିଆ ହେଇଛି। ସେ ସମୟରେ ସେ ବାପା ନିକଟ ଫେରି ଆସୁଛି। ହଁ, ଏଇଟା ହେଉଛି ପ୍ରକୃତ ମନ ପରିବର୍ତ୍ତନ, କି ଆମେ ଯେତେବେଳେ ନିଜକୁ ଆମେ କ୍ଲିୟରଲି ପାଇବା କି ଆମମାନେ ଏବେ ମୃତ୍ୟୁର ସାମ୍ନାରେ ଠିଆ ହେଇଛୁ, ଆଉ ତାର ଏ ମୃତ୍ୟୁ ବିଷୟ କାହିଁକି ଆମେ ସାମ୍ନା କରୁଛୁ, ତାର କାରଣ କ'ଣ ନା ତାର କାରଣ ହେଉଛି ମୋର ଚିନ୍ତାକୁ ମୁଁ ବିଶ୍ୱାସ କଲି। ହେଲେ ଆଜି ପର୍ଯ୍ୟନ୍ତ ଯେତେ ଲୋକମାନେ ମଧ୍ୟ ନିଜକୁ ଏବେ ପର୍ଯ୍ୟନ୍ତ ପାପ ଜାଗାରେ ପାଉଛନ୍ତି, ହେରଦ ଜାଗାରେ ପାଉଛନ୍ତି, ସେମାନେ ପାପୀ ବୋଲି ନିଜକୁ ଯଦି ସେମାନେ ଭାବୁଛନ୍ତି, ତାହେଲେ ସେମାନେ ବିଶ୍ୱାସରେ ନାହାନ୍ତି, ସେମାନେ ପରୀକ୍ଷା ସିଦ୍ଧ ନୁହନ୍ତି, ଆଉ ସେମାନେ କେବେ ମଧ୍ୟ ବାକ୍ୟକୁ ବିଶ୍ୱାସ କରିନାହାନ୍ତି। ଏଇଟା ବିବ୍ଲିକାଲ ଫେଥ୍ ନାହିଁ, ଏଇଟା ପ୍ରକୃତରେ ତାଙ୍କ ନିଜର ଅଣ୍ଡରଷ୍ଟାଣ୍ଡିଂ ନା ତାଙ୍କ ନିଜର ବୁଝାମଣା। କିନ୍ତୁ ଯଦି ବାଇବଲର ରାସ୍ତା ଯଦି ଆସିବ, କେବଳ ବାକ୍ୟକୁ ବିଶ୍ୱାସ କରିବା ରାସ୍ତା ଯଦି ଆସିବ, ତାହେଲେ ବାଇବଲରେ ସେଇଟା ଗୋଟେ ରାସ୍ତା ଅଛି ପାପ କ୍ଷମା ପାଇବାର, ବାଇବଲ ଗୋଟେ ରାସ୍ତା ଅଛି ପରିତ୍ରାଣ ପାଇବାର। ବାଇବଲ ପରସ୍ପର କହୁଛନ୍ତି କି ତୁମେ ମୋ ନିକଟକୁ ଫେରି ଆସ, ଆମେ ତୁମକୁ ଦୟା କରିବା, ତୁମକୁ କ୍ଷମା କରିବା, ବହୁଳ ରୂପରେ ତୁମକୁ କ୍ଷମା କରିବ। ହଁ, ଯଦି ଜଣେ କ୍ଷମା ପାଇନାହିଁ, ଯଦି ଦୟା ପାଇନାହିଁ, ତାହେଲେ ହଁ ସେ କେବେ ମଧ୍ୟ ପରସ୍ପର ନିକଟକୁ ଫେରି ନାହିଁ, ତା ରାସ୍ତାରୁ, ତା ନିଜ ଚିନ୍ତାରୁ, ନିଜ ଚେଷ୍ଟାରୁ ସେ କେବେ ମଧ୍ୟ ଫେରି ନାହିଁ। ସେଥିପାଇଁ ସେ କ୍ରମାଗତ ଭାବରେ ସେ ରାସ୍ତାରେ ସେ ଯାଉଛି। ଆଜି ପ୍ରକୃତରେ ପ୍ରତ୍ୟେକ ଶ୍ରୋତାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନେ ନିଜକୁ ଆଜି ପାଉଛନ୍ତି କି ହଁ ମୁଁ ମଧ୍ୟ ଗୋଟେ ଲୋକ ଯିଏକି ଆରମ୍ଭରୁ ଖ୍ରୀଷ୍ଟିଆନ, ଆମମାନଙ୍କର ଅଜା ଅମଳରୁ ଖ୍ରୀଷ୍ଟିଆନ, କି ଆମମାନଙ୍କର ଖାନଦାନ ଖ୍ରୀଷ୍ଟିଆନ, ଆମମାନେ ଛୋଟବେଳୁ ଆମମାନେ ଖ୍ରୀଷ୍ଟିଆନ, ବଟ୍ ଆମମାନଙ୍କ ହୃଦୟ ଭିତରେ ଆମମାନେ କେବେ ମଧ୍ୟ ବିଷୟ ଚିନ୍ତା କରୁନୁ କି ଆମମାନେ ସତରେ ପରିତ୍ରାଣ ପାଇଅଛୁ କି, ଆମମାନଙ୍କ ଭିତରେ ଯୀଶୁ ଅଛନ୍ତି ନା ଏବେ ଶୈତାନ ଅଛି ନା ପାପ ଅଛି। ହଁ, ଯଦି ବି ପାପ ଅଛି ଲୋକମାନେ ସେତିକି ଚିନ୍ତା କରୁନାହାନ୍ତି, କାହିଁକି ତାଙ୍କ ପାଖରେ ଚିନ୍ତା କରିବାର ଶକ୍ତି ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଅନୁଗ୍ରହ ପାଆନ୍ତୁ କି ପରମେଶ୍ୱର ପ୍ରକୃତିରେ ଆପଣଙ୍କୁ ଦୟା ଦେବା ପାଇଁ ଚାହୁଁଛନ୍ତି, ଅନୁଗ୍ରହ ଦେବା ପାଇଁ ଚାହୁଁଛନ୍ତି। ବାଇବଲ ଲେଖା ହେଇଛି ଗୋଟେ ବାକ୍ୟ ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ, ରୋମୀୟ ପୁସ୍ତକ 2:4 ପଦ, ରୋମୀୟ ପୁସ୍ତକ 2:4 ପଦ, କିମ୍ବା ଈଶ୍ୱରଙ୍କ କୃପା ଯେ ତୁମମାନଙ୍କ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବା ପାଇଁ ଚେଷ୍ଟା କରେ, ଏହା ନ ଜାଣି ତୁମେ କି ତାହାଙ୍କର କୃପା, ଧୈର୍ଯ୍ୟ, ଚିରସ୍ମରଣୀୟତା ରୂପ ଧନ ସବୁ ତୁଚ୍ଛ କରୁଅଛ? କିନ୍ତୁ ତୁମେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁ ଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ସେଥିପାଇଁ ଆଜି ପ୍ରକୃତରେ ଆପଣମାନେ ଏ ବିଷୟ ଚିନ୍ତା କରନ୍ତୁ, ପରମେଶ୍ୱରଙ୍କର ଦୟା ଯେ ତୁମକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବା ପାଇଁ ଚେଷ୍ଟା କରେ। ଆଜି ପରମେଶ୍ୱର ଆମମାନଙ୍କୁ ଯେତେବେଳେ ଦୟା ଦେବେ, ତାହେଲେ ଏକା ଆମମାନେ ଫେରିପାରିବା। ଗୋଟେ ଆମେ ଯେତେବେଳେ ପଣ୍ଡିତମାନଙ୍କୁ ବି ଦେଖିଲା, ପରମେଶ୍ୱର ତାକୁ ଦୟା ଦେଇଛନ୍ତି, ସେଥିପାଇଁ ସେମାନେ ପୁନର୍ବାର ସେ ତାରାକୁ ସେମାନେ ଦେଖିପାରୁଛନ୍ତି। ଆଉ ଯେତେବେଳେ ସେମାନେ ତାରାକୁ ଦେଖୁଛନ୍ତି, ସେମାନେ ଫେରିକି ଯୀଶୁଙ୍କୁ ଭେଟି ପାରୁଛନ୍ତି। ତ ପରମେଶ୍ୱର ଆଜି ମଧ୍ୟ ଆମମାନଙ୍କ ପାଇଁ ସମୟ ରଖିଛନ୍ତି, ଯେମିତି ଆମମାନେ ନିଜ ହୃଦୟରେ କଠିନ ଅପରିବର୍ତ୍ତିତ ହୃଦୟ ନ ରଖି ଆମେ ନିଜ ଚିନ୍ତାରୁ ଫେରିକି କେବଳ ପରମେଶ୍ୱରଙ୍କ ବାକ୍ୟକୁ ଆମେ ବିଶ୍ୱାସ କରିକି ଆମମାନେ ପରମେଶ୍ୱରଙ୍କର ଦୁନିଆକୁ ଆମମାନେ ଫେରିପାରିବା। ସେଥିପାଇଁ ଏବେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ସମୟ ଦେଇଛନ୍ତି, ହଁ ତୁମେ ଫେର, ତୁମ ଚିନ୍ତାରୁ ତୁମେ ଫେର, ଆଉ କେବଳ ପରମେଶ୍ୱରଙ୍କ ବାକ୍ୟକୁ ତୁମେ ବିଶ୍ୱାସ କର। ଆଉ ପରମେଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବାର ବିଶ୍ୱାସରେ ପ୍ରକୃତରେ ବିଶ୍ରାମ ଅଛି, ପ୍ରକୃତରେ ରେଷ୍ଟ ଅଛି। ବାଇବଲରେ ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ସମୟ ଦେଇଛନ୍ତି କି ଆମେ ଯଦି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା, ତାହେଲେ ଆମମାନେ ପ୍ରକୃତ ବିଶ୍ରାମକୁ ପାଇବା। ବାଇବଲରେ ଯୋହନ ପୁସ୍ତକ 5:24 ଆଉ 25 ପଦରେ ଏ ପ୍ରକାର ଲେଖା ହେଇଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କର ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ ଆସୁଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ଏବେ ବି ସମୟ ଅଛି କି ସେଠି ପରମେଶ୍ୱରଙ୍କର ପୁତ୍ରଙ୍କର ସ୍ୱର ଶୁଣିବା ପାଇଁ, କିନ୍ତୁ କେଉଁମାନେ ଶୁଣିବେ? ଯେଉଁମାନେ ମୃତମାନେ। ଓ ମୃତ ମଲା ପରେ ଆମେ କେମିତି ଶୁଣିପାରିବା? ନାହିଁ, ଯେତେବେଳେ ଆମେମାନେ ଗଣିବା କି ଆରେ ମୋର ଚିନ୍ତା ଅଛି ମଲା ଚିନ୍ତା, ମୋର ରାସ୍ତା ଅଛି ମଲା ରାସ୍ତା, ଏଇଟା ପ୍ରକୃତରେ ଏ ରାସ୍ତାରେ ଗଲେ ମୁଁ ମରିବି, ମୋର ଚିନ୍ତା ରାସ୍ତାରେ ଗଲେ ମୁଁ ମରିବି, ମୋର ପ୍ରତ୍ୟେକ ଚିନ୍ତା ଅବିରତ ମନ୍ଦ, ମୁଁ ମଲା ଲୋକ, ମୋର ଚିନ୍ତା ଯାହା ବି ବାହାରୁଛି ଏଇଟା ସତ ନାହିଁ, ଏଇଟା ଯେ ଡେଡ୍, ଏଇଟା କେଉଁ ଲାଇଫ୍ ନାହିଁ। ଏଇଟା ସେଥିପାଇଁ ମୋ ଚିନ୍ତାରୁ ପ୍ରକୃତରେ ମୁଁ ଯେତେବେଳେ ଫେରିବି ସେଇ ସମୟରେ ଯୀଶୁଙ୍କ ସ୍ୱରକୁ ମୁଁ ଶୁଣିପାରିବି। ସେଥିପାଇଁ ଯାହାର ଚିନ୍ତା ବଞ୍ଚିଛି, ଯାହାର ରାସ୍ତା ବଞ୍ଚିଛି, ଯାହାର ଉପାୟ ବଞ୍ଚିଛି, ତ ସେମାନେ କେଉଁ ଯୀଶୁଙ୍କ ସ୍ୱରକୁ ଶୁଣିପାରିବେ ନାହିଁ, ଯୀଶୁଙ୍କର ବାକ୍ୟ ସେମାନଙ୍କ ପାଇଁ ଜୀବନ ହେଇପାରିବ ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତିରେ ଆଜି ମରିବା ଜାଗାରେ ଅଛନ୍ତି, ମୃତ ବୋଲି ନିଜକୁ ପାଇବେ, ସେମାନେ ଯୀଶୁଙ୍କର ବାକ୍ୟ ଶୁଣିପାରିବେ। ଓ ସେଠି ଯେତେବେଳେ ଆମମାନେ ଯୋହନ ପୁସ୍ତକ 8 ପର୍ବ ଦେଖିବା, ସେଠି ବ୍ୟଭିଚାରିଣୀ ସ୍ତ୍ରୀ ଯେତେବେଳେ ମୃତ ମରିବା ଜାଗାରେ ଅଛି, ଯେତେବେଳେ ତ ପୁରା ପୁରା ଡେଥ୍ ପଏଣ୍ଟରେ ଅଛି, ସେହି ସମୟରେ ଯୀଶୁ ତାକୁ ଯାହା ବି କହୁଛନ୍ତି ସେଟା ଡାଇରେକ୍ଟଲି ତା କାନକୁ ଶୁଭା ଯାଉଛି। ସେଥିପାଇଁ ସେ ସିଧାସଳଖ ବିଶ୍ୱାସ କରୁଛି, ଆରେ ଏଇଟା କିଏ, ମୋତେ ପ୍ରକୃତିରେ ମୋର ଦଣ୍ଡକୁ ସିଏ ଆଉ ଧରୁନାହାନ୍ତି। କିନ୍ତୁ ସେଠି ଅନେକ ଫାରସୀମାନେ ଅଛନ୍ତି, ଶାସ୍ତ୍ରୀମାନେ ଅଛନ୍ତି, ଯଦି ବି ସେମାନେ ପାପୀ ବୋଲି ପାଉଛନ୍ତି, କିନ୍ତୁ ସେମାନେ ନିଜକୁ କେମିତି ପାଉନାହାନ୍ତି କି ଆମମାନେ ମଲା ଲୋକମାନେ, ଆମମାନେ ଧ୍ୱଂସ ହେବା ପାଇଁ ପ୍ରକୃତରେ ଆମେ ସମାନ, ଏ ବ୍ୟଭିଚାରିଣୀ ସ୍ତ୍ରୀ ପରି ଆମେ ଧ୍ୱଂସ ହେବା ଯୋଗ୍ୟ ସେ ପ୍ରକାର ଲୋକମାନେ, ସେମାନେ ସେ ପ୍ରକାର ପାଉନାହାନ୍ତି। ସେଥିପାଇଁ ଯୀଶୁଙ୍କର ବାକ୍ୟ ସେମାନଙ୍କ ନିକଟକୁ ବି ପହଞ୍ଚୁନାହିଁ। ଯଦି ମୁଁ ଆଜି ସତରେ ନିଜକୁ 100କୁ 100% ପାପୀ ବୋଲି ନିଜକୁ ପାଇପାରିବି, ତାହେଲେ ମୁଁ ନିଜର ଚିନ୍ତାକୁ ଆଉ ଶୁଣିବି ନାହିଁ, ନିଜକୁ ଆଉ ବିଶ୍ୱାସ କରିବି ନାହିଁ। ଯୀଶୁ ମୋତେ କ'ଣ କହୁଛନ୍ତି ସେଇଟା ମୁଁ ଶୁଣିବି। ସେଥିପାଇଁ ବ୍ୟଭିଚାରିଣୀ ସ୍ତ୍ରୀ ଯୀଶୁଙ୍କର କଥାକୁ ସେ ଶୁଣିପାରୁଛି। ଯୀଶୁ ତାକୁ କହିଲେ, ଗହନାରେ କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ନାହିଁ ପ୍ରଭୁ, କେହି ବି ବିଚାର କଲେ ନାହିଁ। ହଁ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ ଆଜି ତୁମେ ପାପ କରୁନାହିଁ। ଯୀଶୁ ମଧ୍ୟ ସେଇଟା କହୁଛନ୍ତି, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ହଁ, ମୋତେ କିଏ ଦଣ୍ଡନୀୟ ବୋଲି ବିଚାର କରୁନାହିଁ? ଯୀଶୁ ବିଚାର କରୁନାହାନ୍ତି। ମୁଁ କ'ଣ ପାପ କରିଛି, କ'ଣ ପାପ କରିନି ସେଇଟା ମ୍ୟାଟର୍ କରୁନାହିଁ। ଯୀଶୁ ମୋତେ କ'ଣ ବୋଲି ବିଚାର କରୁଛନ୍ତି? ଯୀଶୁ ମୋତେ ବିଚାର କରୁଛନ୍ତି ତୁ ଦଣ୍ଡନୀୟ, ତାହେଲେ ମୁଁ ଦଣ୍ଡନୀୟ। ଯଦି ଯୀଶୁ ମୋତେ ବିଚାର କଲେ ନାଇଁ ତୁ ଦଣ୍ଡନୀୟ ନୁହେଁ, ତାହେଲେ ମୁଁ ଦଣ୍ଡନୀୟ ନୁହେଁ। ଆଜି ଆମମାନଙ୍କର ହୃଦୟ ଭିତରେ ବାକ୍ୟ ବଡ଼ ନା ଆଜି ଆମମାନଙ୍କର ହୃଦୟ ଭିତରେ ଚିନ୍ତା ବଡ଼? ଯଦି ଆମେ ଚିନ୍ତାକୁ ଯଦି ବଡ଼ କରିକି ଯିବା, ତାହେଲେ ଆମେ ଯୀଶୁଙ୍କୁ କେମିତି ଭେଟି ପାରିବା ନାହିଁ, ଆମେ କେମିତି ଯୀଶୁଙ୍କ ନିକଟକୁ ଆମେ ଯାଇପାରିବା ନାହିଁ, ଆମେ କେମିତି କହିପାରିବା ନାହିଁ ଆମମାନେ ପବିତ୍ର ଆଉ ଧାର୍ମିକ। ଯଦି ଆମେ ବାକ୍ୟକୁ ଯଦି ଆମ ହୃଦୟ ଭିତରେ ବଡ଼ କରିବା ଆଉ ବାକ୍ୟ ଆମ ହୃଦୟ ଭିତରେ ବଡ଼ ହେବ, ତାହେଲେ ଆମମାନେ ବାକ୍ୟକୁ କହିପାରିବା, ହଁ ବାକ୍ୟ ଆମମାନଙ୍କୁ କହୁଛି ଆମେ ଧାର୍ମିକ, ତାହେଲେ ଧାର୍ମିକ। ସେଥିପାଇଁ ବାଇବଲରେ ରୋମୀୟ ପୁସ୍ତକ 4:25 ପଦରେ ବାକ୍ୟ କ'ଣ କହୁଛି? ସେ ଯୀଶୁ ଆମମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମକୁ ଧାର୍ମିକ ଗଣିତ କରିବା ନିମନ୍ତେ ଉତ୍ଥାପିତ ହେଲେ। ଆଜି ଯିଏ ବାକ୍ୟକୁ ବିଶ୍ୱାସ କରିବ, ହଁ ମୋର ପାପ ପାଇଁ ଯୀଶୁ ମଲେ, ମୋତେ ଧାର୍ମିକ କରିବା ପାଇଁ ଯୀଶୁ ଉଠିଛନ୍ତି, ହଁ ଯୀଶୁ ଉଠିଛନ୍ତି ତାହେଲେ ମୋତେ ଧାର୍ମିକ କରିଛନ୍ତି, ତାହେଲେ ସେ ଧାର୍ମିକ ବୋଲି କହିପାରିବ। ଆଉ ମୁଁ କ'ଣ ପାପ କରୁଛି କି ମୁଁ କ'ଣ ପାପ କରୁନି ତା ଉପରେ ବିଚାର ନିଷ୍ପତ୍ତି ହେଉନାହିଁ କି ମୁଁ ପବିତ୍ର କି ମୁଁ ପବିତ୍ର ନାହିଁ, ମୁଁ ପାପୀ ନା ପାପୀ ନାହିଁ। କିନ୍ତୁ ମୁଁ ପାପୀ ନା ନାହିଁ, ମୁଁ ଧାର୍ମିକ ନା ନାହିଁ, ଏ ପ୍ରତ୍ୟେକ ବିଷୟ ଡିପେଣ୍ଡ କରୁଛି ଯୀଶୁ କ'ଣ କରୁଛନ୍ତି ଆଉ ଯୀଶୁ ଆଜି ମୋତେ କ'ଣ କହୁଛନ୍ତି। ବାଇବଲରେ ଆମେ କ୍ଲିୟରଲି ଦେଖିବା, ବାଇବଲ ରୋମୀୟ ପୁସ୍ତକ 4:25 ପଦରେ ସେ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ଆମକୁ ଧାର୍ମିକ କରିବା ନିମନ୍ତେ ଉତ୍ଥାପିତ ହେଲେ। ତ ଯୀଶୁ ଉଠିଛନ୍ତି, ତାହେଲେ ମୁଁ ଆଉ ପାପରେ ନାହିଁ, ମୁଁ ଧାର୍ମିକ ହୋଇସାରିଛି। ଆମେନ୍। ସେଥିପାଇଁ ସମସ୍ତେ ଆପଣମାନେ ଏ ପ୍ରକାର କୌଣସି ବାକ୍ୟକୁ ବିଶ୍ୱାସ କରନ୍ତୁ ଆଉ ଅନୁଗ୍ରହ ପାଆନ୍ତୁ। ଆଉ ନିଜ ଚିନ୍ତା ଯଦି ଆପଣ ବିଶ୍ୱାସ କରିବେ, ତାହେଲେ ଏ ପଣ୍ଡିତମାନଙ୍କ ପରି ଆପଣମାନେ ଯୀଶୁଙ୍କୁ ଭେଟିବା ପାଇଁ ଯାଉଛୁ ବୋଲି କହିକି ଆପଣ ଶୈତାନକୁ ଭେଟିବେ, ଆଉ ଏଇଟା ବହୁତ ବଡ଼ ଡେଞ୍ଜର। ସେଥିପାଇଁ ଆପଣମାନଙ୍କର ଚିନ୍ତା ଅଛି ଶୈତାନ, ଆପଣମାନଙ୍କ ଚିନ୍ତା ଅଛି ଶତ୍ରୁ। ସେଥିପାଇଁ ପରମେଶ୍ୱର ଆମମାନେ କହୁଛନ୍ତି ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର, ନିଜର ସୁବିବେଚନାରେ ଆଉଜି ପଡ଼ ନାହିଁ। ଚାଲନ୍ତୁ ପ୍ରକୃତିରେ ଆଜି ଆମମାନେ ଏଥିରେ ଶେଷ କରିବା, ଆଉ ଆର ଅଧିବେଶନ ଆମମାନେ ପୁନରାୟ ଭେଟିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।